युक्त दुई परीक्षा पई आज वेबसाइट उपलब्ध हेबो एडमिट कार्ड उभय रेगुलर एवं एक्स रेगुलर पिलांक पई हेबो उपलब्ध साम्स ई स्पेस वेबसाइट रु डाउनलोड करि परिबे कॉलेज कर्तृपक्ष जनवरी 2 रु प्रैक्टिकल परीक्षा आरंभ होतबा बेले 16 तारीख टु आरंभ हेबो थ्योरी। ଓଡ଼ିଶାରୁ ଆଉ ଜଣେ କୋଭିଡ୍ ରୋଗୀ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 3କୁ ବୃଦ୍ଧି। ପ୍ରଥମ 2 ରୋଗୀ କଟକରେ ନିଜ ଘରେ ହେଉଛନ୍ତି ଚିକିତ୍ସିତ, ତୃତୀୟ ଜଣଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯାଞ୍ଚ। ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରିନେବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ପରାମର୍ଶ। ଶୀର୍ଷରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା, ୟୁଟ୍ୟୁବ୍ରେ ନରେନ୍ଦ୍ର ମୋଦିଙ୍କ 2 କୋଟି ସବସ୍କ୍ରାଇବର। ବିଶାଳ ମାଇଲଖୁଣ୍ଟ ପ୍ରତିଷ୍ଠାରେ ବିଶ୍ୱର ପ୍ରଥମ ଏବଂ ଜଣେ ମାତ୍ର ନେତା, ମୋଦିଙ୍କ ଆଖପାଖରେ ବି ନାହାନ୍ତି ଆଉ କୌଣସି ବିଶ୍ୱ ନେତା। ଅନ୍ତର୍ଜାତୀୟ ବଜାରରେ ଭାରତୀୟ ମୁଦ୍ରାର ସ୍ଥିତି ସୁଦୃଢ଼ କରିବାକୁ ମୋଦି ସରକାରଙ୍କ ଐତିହାସିକ ପଦକ୍ଷେପ, ବଦଳିଲା 77 ବର୍ଷର ଇତିହାସ। ଗ୍ଲୋବାଲ କରେନ୍ସି ହେବା ଅଭିମୁଖେ ଭାରତୀୟ ମୁଦ୍ରା, ରୁଷିଆ ପରେ ଅଶୋଧିତ ତୈଳ ପାଇଁ ୟୁଏକୁ ମଧ୍ୟ ରୂପିରେ ପେମେଣ୍ଟ କଲା ଭାରତ। ନୌସେନାକୁ ମିଳିଲା ଆଇଏନ୍ଏସ୍ ଇମ୍ଫାଲର ବଳ, ସାମିଲ ହେଲା ସ୍ୱଦେଶୀ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର। ମୁମ୍ବାଇ ଡକ୍ୟାର୍ଡରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆରବ ସାଗରରେ ଶତ୍ରୁଙ୍କ ପାଇଁ ସାଜିବ କାଳ। ଏବଂ ରାଜ୍ୟରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି, ଆସନ୍ତାକାଲି ପର୍ଯ୍ୟନ୍ତ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ କେନ୍ଦ୍ରର ଅନୁମାନ। ସେପଟେ କୋରାପୁଟରେ ସର୍ବନିମ୍ନ ରାତ୍ରି ତାପମାତ୍ରା 9 ଡିଗ୍ରୀ ରେକର୍ଡ। 4 ରୁ 5 ଦିନ ପର୍ଯ୍ୟନ୍ତ ପାଗ ରହିବ ଅପରିବର୍ତ୍ତିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।